ଏଣିକି ହକର କିନ୍ନରଙ୍କୁ ଷ୍ଟେସନ ମନା। ବେଆଇନ ହକର ଭେଣ୍ଡରଙ୍କୁ ଷ୍ଟେସନ ଏବଂ ଟ୍ରେନରେ ଚଢ଼ିବାକୁ ବାରଣ କରାଯାଇଛି। ଆଜିଠୁ ରେଲୱେ ପରିସରରେ ହକର କିନ୍ନର ମୁକ୍ତ ଅଭିଯାନକୁ ଜୋରଦାର କରାଯିବ। ଜୁନ୍ଠୁ ଚାଲିଥିବା ଏହି ଅଭିଯାନକୁ କଡ଼ାକଡ଼ି କରିବାକୁ ନିଷ୍ପତ୍ତି ନେଇଛି ପୂର୍ବତଟ ରେଳବାଇ। ଚୋରି ଏବଂ ଯାତ୍ରୀଙ୍କର ସମସ୍ୟାକୁ ଆଖିଆଗରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ହକର ଏବଂ କିନ୍ନରମାନେ ରେଳ ଯାତ୍ରୀଙ୍କୁ ହଇରାଣ କରୁଥିବା ନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। हम लोगों ने बहुत सारे अपराधों पर अंकुश लगाने का काम किया है, जिसमें हॉकर्स के ऊपर भी हम लोग पूरी तरीके से अंकुश लगाने का कार्य कर रहे हैं। इसमें कुछ हॉकर्स ये दवा बनाने की कोशिश कर रहे हैं कि उनके रोजी रोटी का सवाल है, जिसके वजह से वो वापस आना चाहते हैं। तो हम उनको आपके माध्यम से संदेश देना चाहते हैं कि जो इस देश का कानून है उसका सम्मान करना हम सबका काम है, उनको भी इसका कानून का सम्मान करना चाहिए। और जो देश की ये रेलवे की एक जो नई पहल है कि हम अपने पूरे ट्रेनों को और प्लेटफॉर्म को स्वच्छ रखें, अपराध मुक्त रखें, उसमें उनका भी सहयोग हमें मिलना चाहिए। ବରଗଡ଼ ଜିଲ୍ଲା ଝାରବନ୍ଧ ଥାନା ଅନ୍ତର୍ଗତ ଟୁର୍ଲା ଗ୍ରାମର ଜଣେ ବ୍ୟକ୍ତିଙ୍କର ମୃତଦେହ ତାଙ୍କ ଘର ସମ୍ମୁଖରୁ ଉଦ୍ଧାର। ମୃତକ ହେଉଛନ୍ତି ସେହି ଗାଁର ଲକ୍ଷ୍ମୀକାନ୍ତ କଲେତ। ଲକ୍ଷ୍ମୀକାନ୍ତ ସନ୍ଧ୍ୟା ପ୍ରାୟ 8ଟା ବେଳେ ଘରୁ ବାହାରକୁ ଯାଇ ଆଉ ଫେରିନଥିଲେ। ବିଳମ୍ବିତ ରାତିରେ ଘର ଆଗରେ ତାଙ୍କର ମୃତଦେହ ପଡ଼ିଥିବା ପରିବାର ଲୋକ ଦେଖିବାକୁ ପାଇଥିଲେ। ଲକ୍ଷ୍ମୀକାନ୍ତଙ୍କ ବେକରେ ଦାଗ ରହିଛି, ତେଣୁ ତାଙ୍କୁ ଶ୍ୱାସରୁଦ୍ଧ କରି ହତ୍ୟା କରିବା ପରେ କେହି ମୃତଦେହକୁ ସେଠାରେ ପକାଇ ଦେଇ ଚାଲିଯାଇଥିବା ପରିବାର ପକ୍ଷରୁ ଅଭିଯୋଗ ଆସିଛି। ପୋଲିସ ଏହି ସନ୍ଦେହରେ ତିନି ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଥିବା ବେଳେ ପଦ୍ମପୁର ଏସ୍ଡିପିଓ ପ୍ରଦୀପ କୁମାର ସାହୁ ପହଞ୍ଚି ମୃତଦେହ ଜବତ କରିବା ସହିତ ଘଟଣାର ତଦନ୍ତ ଜାରି ରଖିଛନ୍ତି। ବରଗଡ଼ ଏସ୍ପି ପଦ୍ମିନୀ ସାହୁ ଘଟଣାସ୍ଥଳକୁ ଯାଇ ଘଟଣାର ତଦନ୍ତ କରିଛନ୍ତି। ଗୋଟେ ଅଭିଯୋଗ ଆସିଛି, ସଜମଣି କଲେକ୍ଟର ବୋଲି ଜଣେ ମହିଳା ଅଭିଯୋଗ କରିଛନ୍ତି କି ତାଙ୍କ ସ୍ୱାମୀଙ୍କୁ କିଛି ଲୋକ ଅଣ୍ଟି ଚିପିକିରେ ହତ୍ୟା କରିଛନ୍ତି। ତ ସେଇ ଆଧାର ଉପରେ ଆମେ ଗୋଟେ ଆମର ଝାରବନ୍ଧ ଥାନା କେସ୍ ନମ୍ବର 6/30 2034 ଗୋଟେ କେସ୍ଟେ ରୁଜୁ ହେଇଛି, ଆଉ କେସ୍ ବର୍ତ୍ତମାନ ତଦନ୍ତରେ ଅଛି। ଆଉ ବିଭିନ୍ନ ଲୋକଙ୍କୁ ପଚରାଉଚରା କରିବା ଆଧାରରେ ଆମେ ତିନି ଜଣ ସସ୍ପେକ୍ଟକୁ ଆଣିକିରି ରଖିଛୁ, ଡିଟେନ୍ କରିଛୁ, ପଚରାଉଚରା ଏବେ ଚାଲିଛି। ଆଉ ଡେଡ଼ବଡ଼ିକୁ ଆମେ ପଠାଇଦେବୁ, ଆମେ ଇନ୍ଭେଷ୍ଟ କରିବୁ ପଠାଇବୁ। ରାତି ତ ଖାଇଥିବା କରିବ 10 ବଜେ ଗାଁକେ ଲୁହରା ଘରକେ ମୁଇଁ ଯାଉଛେ ବୋଲି କହିଲେ, ଆଉ ଲୁହରା ଘର ଯାଇଥିଲେ। ସେଆଡ଼ୁ ଆସିଲା ବେଳକେ ଏଇ ଟ୍ୟାଟ୍ ପାଖରେ ପଡ଼ିଗଲେ, ଯେଉଁ ମୁଇଁ ଆବାଜ ଶୁଣିକରି ବାହାରିଲି, ମୋତେ ପାଣି ଟିକେ ପିଆ ବୋଲି କହିଲେ, ପାଣି ପିଆଲି, ପାଣିଟା ନେଇ ଯାଇବ। ଆଉ ଦୁଇ ଲୋକର ନାଁ ଧରିଲେ, ତୁ କେନ ଏଇଟା କାଣା କରିଛ, କେନ କାଣା କଲା କହିଲେ, ମୁଇଁ ଲୁହରା ଘର ଯାଇଥିଲି କି ଆଉ ସେ ଜଗଦୀଶ ଆମର ଜଗନ୍ନାଥ ଘରନ ମୁଇଁ ଶିକାର ଖାଇଛେ, ଗଞ୍ଜେଇ ପିଇଛେ, ଆଉ ହେନୁ ଆଇଛେ ବୋଲି କହିଲା। ଆଉ ସେତେବେଳେ ତାର